ଜଣାଯାଏ କୃଷ୍ଣ ମୂର୍ତ୍ତି ଭଗବାନ କହିଲେ ଆମ ସନ୍ଦେହ ନାଇଁ ଆଉ ଗୋଟାଏ ଆଜ୍ଞା ବ୍ରାହ୍ମଣ ଆଜି ସାରି ବନେ କହିଲେ ଆମ ସନ୍ଦେହ ବନେ କହିଲେ ଆମ ସନ୍ଦେହ ବନେ କହିଲେ भोग संसार को निश्चित भाव प्रभु को एक सुंदर डाके ये समय पाइले प्रभु को कथा बुझे बुझे एक दिन जाना कोई दुगर आगे যদি এ ଆଉ जेले ଦରକାର ପଡ଼ିଲେ ମୁଁ ଲୋକ ଏଠୁ ପଠେଇବି ग्राम परमहंस उठाए ହଁ ମୁଁ ଆପଣଙ୍କୁ ନିହାତି ମୁଁ ନିଜେ ଧରି आज लोग कोई ଆପଣ ତାର